ସମାଜରେ ଶାନ୍ତି ମୈତ୍ରୀ ଭାତୃତ୍ୱ ଓ ଆଧ୍ୟାତ୍ମିକ ପ୍ରତିଷ୍ଠା ନେଇ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ରାଇରଙ୍ଗପୁରରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ସତ୍ସଙ୍ଗରେ ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ଶିଷ୍ୟ ଓ ଶିଷ୍ୟ ପ୍ରମୁଖ ଉପସ୍ଥିତ ରହି ବାବାଙ୍କର ପ୍ରବଚନ ଶ୍ରବଣ କରିବା ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିସହିତ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଉ ଏବଂ ଶାନ୍ତି ପ୍ରତିଷ୍ଠା ନେଇ 2 ମିନିଟ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ସେପଟେ ନିଜେ ଶୃଙ୍ଖଳିତ ହେଲେ ସମାଜ ମଧ୍ୟ ଶୃଙ୍ଖଳିତ ହେବ ବୋଲି ବାବା ବଳିଆ ସମସ୍ତଙ୍କୁ ଉପଦେଶ ବାଣୀ ଶୁଣାଇଥିଲେ। ସମାଜ ପାଇଁ ଆଜିର ବାର୍ତ୍ତା ହେଉଛି, ପ୍ରଥମ ବାର୍ତ୍ତା ହେଉଛି, ମୋ ନାଁ ବିଶ୍ୱପ୍ରେମୀ ବୋଲି ମୋତେ ଦିଆଯାଇଛି। ତେଣୁ ଆଜି ଯେଉଁ ଯୁଦ୍ଧଟି ଆରମ୍ଭ ହୋଇଛି, ଯୁଦ୍ଧର ଶାନ୍ତି ପାଇଁ, ଏହା ବିଶ୍ୱଯୁଦ୍ଧରେ ପରିଣତ ନ ହେଉ, ତା ପୂର୍ବରୁ ସମାଧାନ ହେଉ, ଭାରତ ତା'ର ନେତୃତ୍ୱ ନେଉ, ଏଥିପାଇଁ ସମସ୍ତେ ଅନ୍ତତଃ ଗୋଟିଏ ମିନିଟ୍ ଯୁଦ୍ଧର ଶାନ୍ତି ପାଇଁ, ଯୁଦ୍ଧର ବନ୍ଦ ହେବା ପାଇଁ, ବିଶ୍ୱର ଶାନ୍ତି ପାଇଁ ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରନ୍ତୁ। ଏଇ ହେଉଛି ମୋର ଆଜିର ପ୍ରଥମ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଉଛି, ଏଇ ଯେଉଁ ଆପଣମାନଙ୍କ ନିକଟରେ ଯେଉଁ ଜଙ୍ଗଲ ରହିଛି, ଇଏ ଜଙ୍ଗଲର ସୁରକ୍ଷା ହେଉ, ଇଏ ଶିମିଳିପାଳ ଜଙ୍ଗଲ। ତୃତୀୟ ବାର୍ତ୍ତା ହେଉଛି, ଆଜିର ପିଲାମାନେ ମଦ୍ୟ ଆଉ ମାଦକତା ଖାଇ ଜୀବନକୁ ନଷ୍ଟ କରୁଛନ୍ତି, ଆୟୁଷ କମାଉଛନ୍ତି। ତେଣୁ ପୁଅ ଝିଅମାନଙ୍କୁ ଏଇ ଗୋଟେ ନିବେଦନ, ସେମାନେ କ୍ଷୀର ଦହି ପଇଡ଼ ଫଳମୂଳ ଏସବୁ ଖାଆନ୍ତୁ, ମଦ୍ୟ ମାଦକତା ଆଡ଼କୁ ଯାଆନ୍ତୁ ନାହିଁ। ତା'ପର ନିବେଦନ ହେଉଛି, ପରିବାରର ସୁଖ ଦୁଃଖ ସହିତ ମିଶିକିରି ରହନ୍ତୁ, ପରିବାରର ଗୋଟେ ଆଦର୍ଶ ପୁଅ ଝିଅ ହୁଅନ୍ତୁ। ଏତିକି ହେଉଛି ବାର୍ତ୍ତା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।